ଆରେ ଆରେ ସ୍ୱାମୀ, କାହିଁ କାନ୍ଦୁଛନ୍ତି ଯେ? ଆମର କେଉଁ 9ଟା ନା 6ଟା? ଆମର ବି ସେଇ ଗୋଟେ ପୁଅ। ଝିଅକୁ ଆମେ 18 ବର୍ଷର ଝିଅଟା, ଆମେ କଣ ତାକୁ କେତେ ଭଲ ପାଇବୁ, ଝିଅ ଭଳିଆ ରଖିବୁ। ମାଲୋ, କେତେ ସୁନ୍ଦରୀ ବୋହୂଟା ମୋର ହବ। କାହିଁକି ଆପଣ ମନ ଦୁଃଖ କରୁଛନ୍ତି? ପୁଅ କାନ୍ଦି ପକେଇବି। ତା ଶାଶୁ କଥା ମୁଁ କିଛି ଜାଣିନି, କିନ୍ତୁ ମୁଁ ବହୁତ ଭଲ ପାଉଛି। ମୁଁ ତ ସେଇ ପୁଅ ମୁହଁକୁ ଚାହିଁକି ବଞ୍ଚିଛି। ନିଜ ପୁଅ ନହେଲା କ'ଣ ହେଲା? ମୁଁ ପରା ତା ପିଉସୀ, ଆପଣ ତା ପିଉସୀ। ଆପଣ ଜମା ବି ତା କଥା ଚିନ୍ତା ହିଁ କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଲି, ଆପଣଙ୍କ ଝିଅର କିଛି ଅସୁବିଧା ହେବନି। ମୋ ଘରର ବୋହୂ ନୁହେଁ, ସେ ଝିଅ ହେଇକି ରହିବ। ସିଏ ଶାଢ଼ୀ ଫାଢ଼ୀ କିଛି ପିନ୍ଧିବନି। ସେ ଶାଢ଼ୀ ଫାଢ଼ୀ ଜମା କିଛି ବି ଦେବେନି। ମୋ ଝିଅ ହେଇକି ରହିବ, ଡ୍ରେସ୍ ପିନ୍ଧିବ। ଏଇ ଛୋଟିଆ ଛୋଟିଆ ବକଟ ବକଟ କିଣିଦେବି, ସେ ପିନ୍ଧିବ। ଏଇ ଗାଁ ପଡ଼ିଶା ଲୋକ ଦେଖିକି ଜଳିଯିବେ, ପୁରା ଜଳିକି ନିଆଁ ଲାଗିଯିବ। କିଛି ରୋଷେଇ, ସିଏ କାହିଁକି ରୋଷେଇ କରିବ? 6ଟା 9ଟା 6ଟା ଚାକର ଚାକରାଣୀ ଆମ ଘରେ, ସବୁ କରିବେ। ଆପଣ ଜମା ଆଖି ବୁଜିକି ବାହାଘର କରିଦେଲେ, ଆଖି ବୁଜିକି ବାହାଘର କରିଦେଲେ, ମୁଁ ଅଛି, ସବୁ ସମ୍ଭାଳିଦେବି। ଆଉ ଆଉ ଏଇରକମ ସବୁ ମନ ଦୁଃଖ କରନ୍ତି। ସମୁଦ୍ର ନଥିଲେ କ'ଣ ହେଇଗଲା? ମୁଁ ପରା ତା ମା ହେବି। ଜମା କିଛି ସେ ବିଷୟରେ ଆପଣ ଜମା ଟିକେ ଏତି ଏତିକି ଟିକେ ଟେନସନ୍ ନେବେନି। ଆପଣ ଭାବୁଥିବେ ଦୂର ଜାଗାକୁ ଝିଅକୁ ବାହାଘର କରୁଛି, ଝିଅଟା ମୋର ଦୁଃଖ କଷ୍ଟରେ, ଟିକେ ବି ଦୁଃଖ କଷ୍ଟ ଆସିବନି, ଟିକେ କିଛି ବି ନାହିଁ। ଏ ମା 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 ମା, ମାଧବ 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 ମାଧବ, ହେ ଭଗବାନ, ଆମେ ଫେରେ ନବୁ ଯୌତୁକ? ମା ଲୋ ମା, ଭଗବାନ ଆମକୁ କ'ଣ ଦେଇନାହାନ୍ତି କହୁନାହାନ୍ତି? ସବୁ ଦେଇଛନ୍ତି। କିଛି ଦରକାର ନାହିଁ, କିଛି ଦରକାର ନାହିଁ ଝିଅକୁ ତ। ମୁଁ ତ କହୁଛି ଆପଣ ତା ଶାଶୁ କ'ଣ ମୁଁ ଜାଣିନି, ମୁଁ କହୁଛି ଆପଣ ଝିଅ ଖାଲି ଗୋଟେ ଶାଢ଼ୀ ପିନ୍ଧେଇକି ପଠେଇ ଦିଅ। ଦେଖିବେ, ମୁଁ ତାକୁ ରାଣୀ କରିକି ରଖିବି, ପୁରା ରାଣୀ। ତା ଶାଶୁ କଥା କ'ଣ ମୁଁ ଜାଣିଛି? ତା ମନରେ କ'ଣ ଅଛି କ'ଣ ନାହିଁ? ସେଇ ଝିଅ ତ ମୁଁ ଫୋନ୍ କରି କହିବନି କି ବାହାଘର ପରେ। ମୁଁ କିନ୍ତୁ ଭାରି ଭଲ, ଭାରି ଭଲ ପାଏ ପୁଅଟାକୁ। ଯେରକମ ଭଲ ପାଏ, ବୋଉକୁ ତାଠାରୁ ଆହୁରି ଅଧିକ ଭଲ ପାଏ। ହଉ, ସକାଳୁ ସକାଳୁ କାହିଁକି ଉଠିବ? କେଡ଼ିକି ବକଟେ ଛୁଆ, ତା ବୟସର ଛୁଆ ନାଚୁଛନ୍ତି, ଖେଳୁଛନ୍ତି। ସୁନା ମା ନାହିଁ ବୋଲି ବାହାଘର କରିଦେଉଛନ୍ତି। ମୁଁ ତାକୁ ଝିଅ କରିକି ରଖିବି। ହଁ, ହେଲେ କ'ଣ ତାପରେ କ'ଣ ଘର କାମ ସବୁ କରିବ, ସକାଳୁ ଉଠିବ? କିଛି ଦରକାର ନାହିଁ। ମୁଁ ଅଛି, ମୁଁ ସବୁ ସମ୍ଭାଳି ନେବି। ହଁ, ସେଇ ଭଗବାନ ମୋତେ ପଠେଇଛନ୍ତି, ଭଗବାନ ମୋତେ ପଠେଇଛନ୍ତି ତୁମେ ଝିଅକୁ ଝିଅ କରିକି ରଖିବା ପାଇଁ। ତ ମା ଚାଲିଗଲା ନା ଛୁଆଟା। ନା ନା, ଆପଣ କିଛି ଚିନ୍ତା କରନ୍ତୁନି ସମୁଦି। ଦେଖିବେ, ଆପଣ ସବୁବେଳେ ମୋତେ ଫୋନ୍ କରି କହିବେ ପା, ଏଇ ଯେଉଁ କହୁନାହାନ୍ତି ନା thank you, ସେଇ thank you କହିବେ। ଛି ଛି, କହନା ଲୋ କହନା। 18 ବରଷର ବୁଢ଼ୀ ଖୋକଳି ହେଲାଣି। ତା ବୟସରେ ଆମେମାନେ ବାହା ହେଇକି 4ଟା ଲେଖା 6ଟା ଲେଖା ଛୁଆ ଧରିକି ଖେଳୁଥିଲୁ, ଘର କାମ କରୁଥିଲୁ। ଇଏ ଛି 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 ଲୋ, ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈରେ, ଧରିବାକୁ ତତେ ଟାକୁଆ ଗାଲରେ ମାଂସ ନାଗିଲା ଜବାବ ଦେଇଛି ମତେ। କହନା ଲୋ କହନା, ଯୋଉ ମୁହଁ ଖୋଲି ଝିଅ, ଛି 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 ଛି। ଏ ପୁଅଟା ଖାଲି ଜିଦ୍ଦି ଧରିଲା ବୋଲି ସେଇଠି ବାହାଘର କରିବା କଥା। କହନା ଲୋ, ଚାହା ଟୋପେ ଦବ ବୋଲି ମୁଁ ଅନେଇଥିବି। 6ଟା ବେଳେ ଆଣିକି ମୋତେ ଚାହା ଦବ। 6ଟା ବେଳେ ମୁଁ ଚାହା ପିଇଲେ ମୋର ହଜମ ହବ? ହୁଁ। ବୋହୂମାନେ ରାତି 4ଟାରୁ ଉଠିକି ଚା ପିଇକି ଶାଶୁକୁ କେତେ କ'ଣ ଦଉଛନ୍ତି। ଆଉ ଇଏ 6ଟା ବାଜିଲେ ଠାକୁର ଘର ଖୋଲିବ, ମୋତେ ଚାହା ଟୋପେ ଦବ। କହନା, ଛୋଟ ଲୋକ ଘର ଝିଅ ଅଛି। ତା ବାପାଟା ସେମିତି, ତା ଭାଇ ମୁହଁକୁ ଦେଖିଛୁ? ସବୁ ସର୍ବସ୍ୱ ନେଇଯିବା ଭଳିଆ ତା ମୁହଁଟା। ଆମ ଭଳିଆ ମୁହଁ ହବ ନା? ଆମେ ପୁରା ଯେମିତି ଭିତରେ ସେମିତି ଉପରେ। ଆମର ଯୋଉ ଭଗବାନ ଆମକୁ ସେଇଭଳିଆ ମୁହଁ ଦେଇଛନ୍ତି। ମାଧବ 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 ମାଧବ। କହନି ଲୋ, ଭାଗ୍ୟ ତ ଖରାପ, ଆଉ କାହାକୁ କହିବି ଲୋ? ରହ, ତୁ ଆଇଛୁ, ତୋ ପାଇଁ ଟିକେ ଚାହା ମଗାଏ। ଆରେ ବୋଉ ମା, ଆରେ ଚାହା ଫାହା ଦବ ନା? ପୁରା ଖୁଡ଼ି ଆଇଛନ୍ତି। କହନା ଲୋ, ମୋ କହିବା ପର୍ଯ୍ୟନ୍ତ କ'ଣ ଉଠିକି ଆସିବ? ଦବ ସେଇ ମୋବାଇଲଟା ଖିଞ୍ଚି ହେଉଥିବ। ମୋ ପୁଅ ମୋବାଇଲ କିଣିଦେଲା, ମୋବାଇଲ ରିଚାର୍ଜ କରୁଛି ସବୁ। ଏ ଖାଲି ଧରିକି ଏମିତି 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 ହେଇକି ଭିଡ଼ିଓ କରୁଛି। ହ୍ୟାଲୋ, ହଁ ହଁ, ହ୍ୟାଲୋ ମା, ମୁଁ ଭଲ ଅଛି। ତୁ କେମିତି ଅଛୁ କହ। କ'ଣ କହିବି ଲୋ, ତତେ ପରା ଫୋନ୍ ଏଇଥିପାଇଁ କରିଥିଲି। 10 ଥର କରୁଛି, ତୁ ଉଠଉନୁ କେମିତି କହନି? ଏତେ ଭଲ କଥାଟା କହିଥାନ୍ତି, ତୁ ଠିକ୍ ଟାଇମ୍ରେ ଉଠଉନୁ ନା। କାହାକୁ କହିବି କହନି? ମୁଁ ତ ଜାଣିଛୁ କାହାକୁ କିଛି ବି କୁହେନି। ମୋର ଘର କଥା କାଲିଠୁ ନେଇକି ପକାଏନା ପଦାରେ। ହେଲେ କହନା ଲୋ, 6ଟା ବେଳେ ଠାକୁର ପୂଜା କରିବାକୁ ଯାଉଛି ଲୋ ମହାରାଣୀ। ବାପା ତ କିଛି ଶିକ୍ଷା ଦୀକ୍ଷା ଦେଇନି, ମା ତ ମରିଗଲା। କହନା, ଏଠି ଯାହା ନାଟ କରୁଛି, ଛି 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 ଛି। କହନି କହନି, ମୁଁ ଭାବିଥିଲି ଭଲ ଝିଅଟେ ହେଇଥିବ। 6ଟା ବେଳେ ଉଠୁଛି, 6ଟା ବେଳେ ଉଠିକି ଠାକୁର ପୂଜା କରିବାକୁ ଯାଉଛି। ହଁ, ଛି ଛି ଛି। ହଉ, ତୁ ରଖନି, ମୁଁ ଟିକେ ଆଉ ଟିକେ ଝିଅକୁ ଫୋନ୍ କରିଥିଲି। ହଁ ହଁ, ଏ କ'ଣ କରୁଛୁ କିଲୋ ଦେଇ? ମୁଁ ତ ଦୁଃଖୀ ଲୋକଟେ ଜାଣିଛୁ, ସବୁ ଯାଇ ଭଗବାନ ଛାଡ଼ି ଦେଇଛି। କହନି କହନି, ଏଇ ଯୋଉ ବୋହୂଟା ଆଣିନି ନା, ଛି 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 ଲୋ, 6ଟା ବେଳେ ଉଠୁଥିଲୁ, 6ଟା ବେଳେ। ମଲା, ଆମ ବେଳେ କ'ଣ ଶୀତ ପଡ଼ୁନଥିଲା? ଆମେ ଉଠୁନଥିଲୁ ବା? ଛାଡ଼େ ମ, ଆମର କ'ଣ ଅଛି? ମୁଁ ତ କାହା ଘର କଥାରେ ମୁଣ୍ଡ ହିଁ ପୁରାଏ ନା। ମୁଁ ତ ଖାଲି ମାଧବ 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 ହେଇ ମୋ ଦିନ ଯାଉଛି। ମୁଁ କ'ଣ କାହା ଘର କଥାରେ ମୁଣ୍ଡ ପୁରାଏ ନା କ'ଣ? ହଉ ହଉ, ଆଉ ମୁଁ ତୁମେ ଟିକେ ରଖ, ମୁଁ ଟିକେ ସେ ଏ ଗୀତାକୁ ଫୋନ୍ କରି କହେ। ହଁ, ହ୍ୟାଲୋ ଗୀତା, କ'ଣ କରୁଛୁ କିଲୋ? ଲୋ, ଉଠିନୁ କି? ହଁ ହଁ ବା, ଏତେ ଶୀତ ପଡ଼ିଛି, 9ଟା ବେଳେ କେମିତି ଉଠିବୁ ଲୋ? କିଛି କଥା ନାହିଁ। ଏ ନା ଲୋ, ସେଇ ଆଙ୍କ ଯୋଉ ବୋହୂଟା, କହନା କହନା, 6ଟା ବେଳେ ଉଠୁଥିଲୁ, 6ଟା ବେଳେ ଠାକୁର ପୂଜା କରିବା ପାଇଁ 6ଟା ବେଳେ ଉଠୁ। ତୁ ଦେଖୁ ସିନା ଛୁଆଟେ, ଆଉ କେତେ ବୟସ କି ତୋର? ତୁ ସେଥିପାଇଁ ଟିକେ ଲେଟ୍ ଯାଇ ଶୋଇପଡ଼ୁଛୁ। ଇଏ 18 ବରଷର ବୁଢ଼ୀ, ଆକୁ ଆ ବାପ ବାହା କଲା। ଦେଖିଲୁ, ମୋ ନାକ ଠିଆ ନାଚୁଛି ପରା। ମୋର ଯୋଉ ଠାକୁର ଘର, ଓହୋ, ମୋ ଠାକୁର 6ଟା ବେଳେ ପର୍ଯ୍ୟନ୍ତ ଅନେଇଛନ୍ତି ପୂଜା ଦେବେ ବୋଲି ଲୋ। ଆଉ ତତେ କ'ଣ କହିବି? ସେଇ ଡ୍ରେସ୍ରେ ଖାଇ ଦେଉଛି, ସେଇ ଡ୍ରେସ୍ରେ ସନ୍ଧ୍ୟା ଦେଇ ଦେଉଛି। ମୁଁ ସତ କହୁଛି, ମୋ ଆଖି ଛୁଉଁଛି, ମୋ ନାକ ଛୁଉଁଛି, ମୋ ଦାନ୍ତ ଛୁଉଁଛି, ସତରେ ଲୋ। ହଉ ହଉ, ତୁ ଆଉ ଟିକେ ଶୋଇପଡ଼େ, ଶୋଇପଡ଼େ। ହଁ।